ଏକତିରିଶରେ ନାଚୁଥିଲେ, କିନ୍ତୁ ନୂତନ ବର୍ଷ ଦେଖିପାରିଲେ ନାହିଁ ଡାକ୍ତରାଣୀ ଦିଦି। ନୂତନ ବର୍ଷର ଅଭିନନ୍ଦନ ପାଇଁ ବିଳମ୍ବିତ ରାତ୍ରି ଯାଏଁ ନାଚରେ ମସଗୁଲ ଥିଲେ ଡାକ୍ତରାଣୀ ଦିଦି। ହେଲେ ନୂତନ ବର୍ଷର ସକାଳ ଦେଖିପାରିଲେ ନାହିଁ। ସରକାରୀ ବାସଭବନରୁ ମିଳିଲା ଡାକ୍ତରାଣୀ ଦିଦିଙ୍କ ମୃତଦେହ। କେନ୍ଦୁଝର ଯୋଡ଼ା ପୌରାଞ୍ଚଳର ଏମିତି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ମୃତ ଡାକ୍ତର ହେଲେ ଶୁଭଶ୍ରୀକର। ସେ ଯୋଡ଼ା ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାରେ ରହୁଥିବା ବେଳେ ସେ ଗତକାଲି ଅର୍ଥାତ୍ ନୂଆବର୍ଷ ଦିନ ମେଡିକାଲକୁ ଆସିନଥିଲେ। ମେଡିକାଲ ଅନ୍ୟ କର୍ମଚାରୀ ଖୋଜାଖୋଜି ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ଆଉ ଶେଷରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ କର୍ମଚାରୀ। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଘରର କବାଟ ଭାଙ୍ଗି ଶୁଭଶ୍ରୀଙ୍କ ରୁମ୍ ଭିତରକୁ ପଶିଥିଲେ। ଆଉ ସେଠାରେ ଶୁଭଶ୍ରୀଙ୍କୁ ଖଟ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ତାଙ୍କୁ ତୁରନ୍ତ ଯୋଡ଼ାସ୍ଥିତ ଟାଟା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ କରୁଛି ପୋଲିସ। ଆଉ ଏହାରି ଭିତରେ ଏକ ଖବର ଆସିଛି କି ଶୁଭଶ୍ରୀଙ୍କ ଏକ ଏଫଆଇଆର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଡାକ୍ତର ତଥା ନିଜ ପ୍ରେମିକ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଯୋଡ଼ା ଥାନାରେ ଗତ 21 ତାରିଖରେ ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ କି ଦୀର୍ଘ 6 ବର୍ଷ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବାର ଅଭିଯୋଗ ନେଇ ସେ ଥାନାରେ ଏତଲା ଦେଇଥିଲେ। ଏହାପରେ ଆପୋଷ ବୁଝାମଣା ପରେ ଏତଲାକୁ ଉଠାଇ ଦେଇଥିଲେ ଡାକ୍ତର ଶୁଭଶ୍ରୀ। ଆଉ ଠିକ୍ ଏହାର 10 ଦିନ ପରେ ତାଙ୍କର ମୃତଦେହ ମିଳିଛି, ଯାହାକୁ ନେଇ ଏବେ ସନ୍ଦେହ ପଡ଼ିଛି।